କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ମେଟ୍‌ମାନେ ବ୍ଲକକୁ ଆସି ବ୍ଲକରେ ଏକ ବୈଠକ ଅନୁଷ୍ଠିତ କରିଥିଲେ। ଏହି ବୈଠକରେ ଏପିଓ ସାର୍ ମେଟ୍‌ମାନଙ୍କୁ ନିଜ ଏରିଆ ଡେଭଲପମେଣ୍ଟ ବିଷୟରେ କହିଥିଲେ ଏବଂ ନିଜ ଏରିଆ ଜବ୍ କାର୍ଡ଼ ହିତାଧିକାରୀମାନେ କିପରି ଭାବରେ କାମ ପାଇପାରିବେ ସେହି ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଶେଷରେ ଏପିଓ ସାର୍ କିପରି ଭାବରେ MGNRGS କାମ ସବୁ ଏରିଆକୁ ଯାଇପାରିବ ସେ ବିଷୟରେ ମଧ୍ୟ ମେଟ୍‌ମାନଙ୍କୁ କହିଥିଲେ।